କାହା ଉପରେ ଏଠି ଭରସା କରିବ ଆଜ୍ଞା? କାହା ଉପରେ ଏଠି ଭରସା କରିବ? ଗୋଟାଏ ଛୋଟ ଛୁଆ, ତା ଭୁଲ କ'ଣ ଆଜ୍ଞା? ମାତ୍ର ବୟସ ହେଲା 10 ବର୍ଷ। ଗୋଟେ ମାମୁଁ ଉପରେ ଭରସା କରିବ ନା କାହା ଉପରେ ଭରସା କରିବ? ସେ ମାମୁଁ ଯଦି ଖରାପ କାମ କରିବାକୁ ପଛେଇବ ନାହିଁ, ତାକୁ ଯଦି ରେପ୍ କରିବାକୁ ପଛେଇବ ନାହିଁ, ଆଜି ଗୋଟେ ସାକ୍ଷୀ ହଉଥାଏ, ଭିକ୍ଟିମ୍ ସାକ୍ଷୀ ମାନେ ପୋକ୍ସୋରେ ଦେଖିଲେ ଆପଣଙ୍କୁ ଦୁଃଖ ଲାଗିବ। ମାନେ ଗୋଟେ ଭିକ୍ଟିମ୍, ତାର ଛୋଟ ଛୁଆ, 10 ବର୍ଷର ଛୁଆ, ଗୋଟେ ଛୋଟ ଝିଅ, ମାନେ ତାର ମୁଣ୍ଡ ଠିକ୍ସରେ କାମ କରୁନାହିଁ, କଥା କହିପାରୁନାହିଁ। ସିଏ ଆଗେ ସାକ୍ଷୀ ଦେବାକୁ ଆଇଛି, ନିଜେ ଭିକ୍ଟିମ୍। ପୁଣି ତା ସହିତ କ'ଣ, ତା ରେପ୍ କିଏ କରିଛି? ତା ମାମୁଁ, ନିଜେ ତା ମାମୁଁ ତାକୁ ଡାକିକି ନେଇକି ରେପ୍ କରୁଛି। ଆଜ୍ଞା ଏଠି ଭରସା କାହାକୁ କରିବେ ଭାବନ୍ତୁ? ଏଠି ଗୋଟେ ଛୋଟ ଛୁଆ, ତାର ମୁଣ୍ଡ ଠିକ୍ସରେ କାମ କରୁନି, 10 ବର୍ଷର। କ'ଣ ତାର ଭୁଲ? ଭୁଲ ତାର କ'ଣ ମୋତେ ଟିକେ କହିଲେ ଟିକେ? 10 ବର୍ଷର, ତାର ମୁଣ୍ଡ କାମ କରୁନି ଠିକ୍ସରେ, ତାର କଥା କହିପାରୁନି। ଆଜି ଭିକ୍ଟିମ୍ ସାକ୍ଷୀ ଦେବାକୁ ଆଇଥିଲା, କୋର୍ଟରେ ଦେଖିଲେ ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ସେ କଥା କହିପାରୁନାହିଁ। ଜଜ୍ ତାକୁ ପାଖରେ ବସେଇଲା, ଲାଷ୍ଟକୁ ଜଜ୍ ସେ ଯେଉଁ ଡଗ୍ରୁ ଡାକିକି ତାକୁ ପାଖରେ କୋଳରେ ବସେଇକି ପଚାରିଲା, ମାନେ ତଥାପି ସେ ଆକ୍ସନ ଠାରିକି ବି କହିପାରୁନାହିଁ ସେ କ'ଣ ହେଇଛି। ଭାବିଲେ ଟିକେ, ଛି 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 ଛି, ଘୋର କଳିଯୁଗ, ସମାଜଟାକୁ ନଷ୍ଟ କରିସାରିଲାଣି ତମମାନେ।